ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଯେଉଁମାନେ କି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିପାରିବ। ତ ଏଇଟା ହେଉଛି ମୋ ଫାଷ୍ଟ ଫେସ୍ ବ୍ଲଗ୍, ଯେଉଁଟାକି ଯଦି କେଉଁଠି ମିଷ୍ଟେକ୍ ରହିଥାଏ, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣାଇବେ, କାହିଁକିନା ଏଇଟା ହେଉଛି ମୋ ଫାଷ୍ଟ ଫେସ୍ ବ୍ଲଗ୍। ତ ଆପଣମାନେ କମେଣ୍ଟରେ ଜଣାଇଲେ ହିଁ ମୁଁ ଜାଣିପାରିବି ମୋର କେଉଁଠି ତ୍ରୁଟି ରହିଲା। ତ ମୁଁ ସେଇ ତ୍ରୁଟିକୁ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ରାକ୍ଷୀ ପୂର୍ଣ୍ଣିମାରେ ବେଶୀ କିଛି କହିବାକୁ ଚାହୁଁନି। ତ ଯେଉଁ ଭଉଣୀ ହେଉ କି ଭାଇମାନଙ୍କ ପାଖରେ ନିଜ ଭଉଣୀ ଅଛନ୍ତି କି ଭାଇମାନେ ଅଛନ୍ତି, ତ ସେମାନେ ବହୁତ ଖୁସି। ଯେଉଁ ଭଉଣୀ ହେଉ କି ଭାଇ ହେଉ, ଯାହା ପାଖରେ ଭଉଣୀଟିଏ ନାହିଁ କି ଭାଇଟିଏ ନାହିଁ, ତ ସେମାନଙ୍କ କଷ୍ଟ କ'ଣ ମୁଁ ଜାଣିପାରୁଛି, କାହିଁକିନା ମୋର କେହି ଭାଇ ନାହାନ୍ତି। ଭାଇ ଅଛନ୍ତି କାହିଁ, ଭାଇ ବହୁତ ଅଛନ୍ତି, ବହୁତ ଅଛନ୍ତି। କିଏ କାହାକୁ ଭାଇ ଡାକିଦେଲେ, ଆମେ ତାକୁ ଭାଇ ଡାକୁ, ଆକୁ ଭାଇ ଡାକୁ, ଭାଇ ତ ଡାକୁ, ବଟ୍ ରାକ୍ଷୀ ବାନ୍ଧିବା ମୋ ପାଖରେ କେହି ଭାଇ ନାହାନ୍ତି। ଆଉ ଯେଉଁମାନଙ୍କ ପାଖରେ ଭାଇ ବା ଭଉଣୀ ଅଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଯେଉଁମାନେ ଭାଇ ଭଉଣୀ ନାହାନ୍ତି, ସେମାନେ ବି ମନ ଦୁଃଖ କରିବା କଥା ନୁହଁ, କାହିଁକିନା ଜଗା ଅଛି। ଜଗା ହାତରେ ରାକ୍ଷୀ ବାନ୍ଧିକି ଆପଣ ଆପଣ ଶୁଭେଚ୍ଛା, ଶୁଭକାମନା ନିଶ୍ଚୟ ନେଇପାରିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ଯେହେତୁ ମୁଁ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା, ଶୁଭକାମନା ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ପାଖକୁ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଚାହୁଁଥିଲି। ତ ଧନ୍ୟବାଦ ଲାଷ୍ଟ ଯାଏ ମୋ ଭିଡ଼ିଓ ଦେଖିଥିବାରୁ। ଦେଖା ହେବ ଆଉ ନେକ୍ସଟ ଫେସ୍ ବ୍ଲଗ୍ରେ। ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ବାସ୍, ଏତିକି ଭଲ ପାଇବା ମୋତେ ଦରକାର। ତ ରହୁଛି। ଯଦି କେଉଁଠି ଭୁଲ ରହିଥାଏ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, କୁଣ୍ଠାବୋଧ ନ କରିକି। ତ ବାଏ।